ଦେଖିନି। ହଁ ଅଦା ଟିକେ ପୁରି ଯାଇଛି, ସେଟା ଖାଲି କରିବା ଆମେ, ନଡ଼ିଆ କରା ହେଇଯାଇଛି, ବାକି ତକ ସବୁ ରେଡି କରିଦେଇଛି। ଏଠି ପାଣି ତ ଆମେ ରଖିଦେଲେ, ଯେତେବେଳେ ଯାହା ଦରକାର ହଉଥିବ କରିବା। ବୋଉ ଆସିଲେଣି, ମୋ ମା କେତେ ସୁନ୍ଦର କିରି ସଜେଇଛି। ମୋର ତ ଦେହ ଭଲ ନାହିଁ, ମୁଁ କିଛି କରିପାରୁନି। ବହୁତ ସୁନ୍ଦର, ଆଉ ବିଶେଷ କରିକି ଜୟ ଜଗନ୍ନାଥ, ବହୁତ ବହୁତ ସ୍ୱାଗତ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର କାମନା ଠାକୁରଙ୍କ ପାଖରେ। ସେତ ଆପଣମାନେ ଯେବେଠୁ ଆମ ଚ୍ୟାନେଲ ଆରମ୍ଭ ହେଲାଣି ଦେଖିଥିବେ, ଆଉ ଆମେ ରଥଯାତ୍ରା ସ୍ପେଶାଲ ସିରିଜ ଆପଣଙ୍କ ପାଇଁ ନେଇକି ଆସୁ। ଆମ ଘରେ ଯାହା ଯାହା ଠାକୁରଙ୍କୁ ଭୋଗ ଲଗାଉ, ସେ ସବୁ ଜିନିଷ ଛପନ ଭୋଗରୁ କିଛି କିଛି ଜିନିଷ ଆମେ ପ୍ରୟାସ କରୁ ନେଇକି ଆସିବା ପାଇଁ। ଆଗରୁ ଦୁଇଥର ଆମେ ମାଟିରେ ବନେଇକି, ମାଟିରେ ହେଇଥିଲା, ମାଟିରେ ଆପଣମାନଙ୍କୁ କରିକି ଦେଖେଇଥିଲୁ। ଆଉ ଏଇଥରକ ମାନେ ପିତ୍ତଳ ବାସନରେ ବି ତାଙ୍କର କିଛି କିଛି ରୋଷେଇ, ଯେମିତିକି ଯେଉଁ ଯେଉଁ ଗୁଡ଼ା ଛପନ ଭୋଗର ପାର୍ଟ, ତ ସେସବୁ ପ୍ରସାଦ ଆମେ ବନେଇବା ଏଥିରେ। ଯେଉଁ ଯେଉଁ ଜିନିଷ ଆମେମାନେ ଜାଣିଛୁ, ବୋଉ ଯେତିକି ଯେତିକି ଗାଇଡ଼ କରନ୍ତି, ଆମେ ସେଇ ହିସାବରେ ବନେଇଛୁ। ଆଉ ଯେଉଁ ଯେଉଁ ଜିନିଷ ବୋଉ ଆଗରୁ ବନେଇଛି ତାକୁ ମୁଁ ମନେ ରଖିଛି, ସେସବୁ ଜିନିଷ ଆରାମସେ କରିପାରିବି। ବୋଉ କିଛି ନୂଆ ନୂଆ ରେସିପି, ହଁ ଏଥର ବୋଉ ବି କିଛି ନୂଆ ନୂଆ ଜିନିଷ ଆପଣଙ୍କ ପାଇଁ ନେଇକି ଆସିବେ। ଯେଉଁ ଜିନିଷ ଗୁଡାକ ସାୟଦ ଆପଣମାନେ କେବେ ଶୁଣି ବି ନଥିବେ କି ଆମର ଅବଢ଼ାରେ ସେ ଜିନିଷ ମିଳେ କି ଖାଆନ୍ତି କି ଭୋଗ ଲାଗେ, ଆଉ ତା ରିଲେଟେଡ୍ ବହୁତ କିଛି ଷ୍ଟୋରି ବି ଆପଣଙ୍କୁ ସବୁ ଜାଣିବାକୁ ପଡ଼ିବ। ଯେଉଁ ଗୁଡାକ ସବୁ ବୋଉ ଧୀରେ ଧୀରେ କହିବେ, ବାପା ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ, ତ ଭିଡ଼ିଓ ଗୁଡ଼ାକ ସବୁ ଏନ୍ଜୟ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ହଁ କିଛି ଦୋଷ ତ୍ରୁଟି ରହିବ ଯଦି ଆମେ କେଉଁଟା ଜାଣିନପାରିଥିବୁ, ଏଇଟା ଗୋଟେ ଜିନିଷ ସବୁବେଳେ ଆମେ ଭିଡ଼ିଓ ଯେତେବେଳେ ବି କରିଛୁ, ଠାକୁରଙ୍କ ପ୍ରସାଦ କରିଛୁ, ବହୁତ ଜିନିଷ ଆମକୁ ଇନପୁଟ୍ସ ମିଳେ କି ଆପଣ ମୁହଁରେ ବାନ୍ଧିକି କରନ୍ତୁ, ଏମିତି ହୁଏନି, ସେମିତି ହୁଏ। ତ ଦେଖନ୍ତୁ, ଆମେ ବାରମ୍ବାର କହୁଛୁ, ଏଇଟା ଗୋଟେ ପ୍ରୟାସ ଆମର, ଆମେ ଆମେ ତ ମାନେ ସେବାୟତ ନୁହଁ ନା, ସେବାୟତ ମାନେ ଜାଣିଛନ୍ତି କି କେମିତି ହୁଏ, ଆମେ ଚେଷ୍ଟା କରୁଛୁ, ପ୍ରଚେଷ୍ଟା ଗୋଟେ ଏଇଟା ଆମର। ଆଉ ତାପରେ ରହିଲା କଥା, ତାଙ୍କ ନାଁ ଧରିକି ଯୋଉ ଜିନିଷ ବି ମନା ହେଇଗଲା ସେ ହେଇଗଲା ମହାପ୍ରସାଦ, ସେଇ ହିସାବରେ ଆମେ ସେଇ ଫିଲିଙ୍ଗସ୍ ର ସହିତ ବନେଇବାକୁ ଚେଷ୍ଟା କରୁ। ସେତିକି ଦୟା ଅଛି କି ଆମେ ଏତିକି ଜିନିଷ କରିପାରୁଛୁ, ଏତେ ମାନେ ଆଗ୍ରହ ନେଇକି ସବୁ କରୁଛି ଏସବୁ, ମତେ ବହୁତ ଖୁସି ଲାଗୁଛି। କଣ ମାନେ ମୁଁ କଣ ସବୁଦିନେ ଆମର ଏ ଯେ ହେଇଗଲା ଆସିକିରି, କିନ୍ତୁ ମୋ ମା ସେଗୁଡାକ ସବୁ କରିବା ପାଇଁ ପ୍ରୟାସ କରୁଛି, ଏଇଟା ମତେ ବହୁତ ଖୁସି। ଜୟ ଜଗନ୍ନାଥ, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ସେମାନଙ୍କୁ ଭଲ ରଖନ୍ତୁ, ସେମାନେ ସୁସ୍ଥ ହେଇକି ରହିକି ଏସବୁ କରନ୍ତି। ଆରମ୍ଭ ମତେ ଲାଗୁଛି ଆମ ଜେନେରେସନ ବହୁତ ଲୋକ ଏ ବିଷୟରେ ଶୁଣି ବି ନଥିବେ, ତ ଚାଲନ୍ତୁ ସେ ଜିନିଷ ବି ଆଜି ବୋଉଙ୍କଠୁ ଶିଖିବା କେମିତି ଭାବରେ ଠାକୁରଙ୍କର ବନା ହୁଏ। ଆଉ ବାକି କାନିକା ଆଉ କ୍ଷୀରି, ସେଟା ଟ୍ରାଡିସନାଲ ମେଥଡରେ କେମିତି ମନ୍ଦିରରେ ବନେ ସେ ପ୍ରସେସରେ ବି ବନେଇବା, ପାଞ୍ଚ ଦିନ ଛଅ ଦିନ ପାଇଁ, କାରଣ ଆମର ସାତ ଆଠ ଦିନ ନା ବିନା ପିଆଜ ରସୁଣ, ବାହୁଡ଼ା ପର୍ଯ୍ୟନ୍ତ ବିନା ପିଆଜ ରସୁଣ ହୁଏ, ତ ମୁଁ ସେଇ ହିସାବରେ ସବୁ ମସଲା ଆଗେ ରେଡି କରିଦେଇଛି, ତାକୁ ଘୋଡ଼େଇ ଦେଉଥିବ, ପ୍ରତ୍ୟେକ ଦିନ ରୋଷେଇ ହେଉଥିବ, କାରଣ ଆମ କିଚେନ ନାହିଁ ନା, ନା ପିଆଜ ରସୁଣ ପଶିବ, ନା ଆଇଁଷ ହବ, ନା କିଛି ସେସବୁ ଜିନିଷ ହବାର ଅଛି, ସେଥିପାଇଁ ସବୁ ମୁଁ ଏକାଥରେ ରେଡି କରିଦେଇଛି। ପରିବା ଖାଲି କଟା ହଉଥିବ ଆଉ ତେମିତି ରୋଷେଇ ହଉଥିବ, ବାକି ସେପଟରେ ସବୁ ଜିନିଷ ରେଡି କରିଛି, ଯୋଉଗୁଡାକ ଆମର ଲାଗିବ, ଯେମିତି ଯୋଉ ଡାଲି ଚାଉଳ। କ୍ଷୀରି ଜଗନ୍ନାଥଙ୍କର ଯୋଉ କ୍ଷୀରିଟା ଆମେ ଆଜି ପୁରା ପୁରି ଟ୍ରାଡିସନାଲ କ୍ଷୀରି ବନେଇବା, ଯୋଉଟା କି ଶ୍ରୀମନ୍ଦିରରେ ତିଆରି ହୁଏ, ଯୋଉଥିରେ କି ଆପଣଙ୍କର
ମାନେ ତେଜପତ୍ର କି କୌଣସି ଡ୍ରାଏ ଫ୍ରୁଟ୍ସ ପଡ଼ିବନି, ତାପରେ ଆପଣଙ୍କର ଘିଅର ୟୁଜ୍ ହେବନି, ତ ସେଠି କେବଳ ଗୁଡ଼ ଆପଣଙ୍କର କ୍ଷୀର ଆଉ ଚାଉଳ ତିଆରି ହେବ, ପାଣି ପଡ଼ିବନି କିଛି। ଆଉ ପତ୍ରଟା କୋଉ ନକୁଇ ପତ୍ର ବୋଉଙ୍କ ନା ଆମ ବିନି ଧରିବେନି ହେଲା, ଅନ୍ନପୂର୍ଣ୍ଣା ପତ୍ର ପଡ଼େ କିନ୍ତୁ ଆମ ପାଖରେ ନାହିଁ ନାହିଁ, ତ ଆମେ ଯାହା ଅଛି ଆମ ପାଖରେ ତାଙ୍କ ନାଁ ଧରିକିନି ଆଜି ସମ୍ପୂର୍ଣ୍ଣ ମାନେ ରୋଷେଇ କରିବା, ତାଙ୍କ ନାଁ ଧରିଦେଲେ ଏନ ହେଲା। ତ ମୁଁ ଏଠି କ'ଣ କରିଛି ନା ଗୋଟିଏ ଲିଟର କ୍ଷୀର ନେଇଛି, ଦେଖନ୍ତୁ ଗୋଟେ ଲିଟର କ୍ଷୀରକୁ ମୁଁ ଫାଷ୍ଟ ବିନି ଆମର ଏଇଥର ଯେଉଁ ଯାଇଥିଲୁ ଓଡ଼ିଶା, ମୋତେ କହିଲି କି ବାବୁ ଆଉ ଇଏ ପୁରା ପୁରି ନେଇଯିବା ପୁରା ସେଟ୍ଟା, ଆମେ ପୁରା ସେଟ୍ଟା ନେଇକି ପଳେଇ ଆସିଥିଲୁ ଏଥର, ଭାରି ଶାନ୍ତି ଲାଗୁଛି କିନ୍ତୁ ବିନି ହୁଏ କ'ଣ ୟୁଜ୍ ନ ହୁଏ ସେ ଜିନିଷ ଆମେ ମାନେ ପ୍ରିପାରେସନ୍ କରିବା ଭିତରେ ହିଁ ଆପଣଙ୍କୁ କଣ୍ଟିନ୍ୟୁଅସ୍ କହିଚାଲିବୁ, ତ ସେଇ ଜିନିଷଟାକୁ ଧ୍ୟାନ ଦେବାର ଅଛି କାହିଁକିନା ମାନେ ଯାହା ନାହିଁ ତାହା ମିଶେଇକିରି ତିଆରି ହୁଏନି, ସ୍ପେସିଫିକ୍ ଇନଗ୍ରେଡିଏଣ୍ଟସ୍ରେ ହିଁ ତିଆରି ହୁଏ, ତ ଆମେ କଣ୍ଟିନ୍ୟୁଅସ୍ଲି କହିଚାଲିବୁ ଆପଣଙ୍କୁ। ଯେମିତିକି କ୍ଷୀରିରେ ଡ୍ରାଏ ଫ୍ରୁଟ୍ସରେ କେବଳ ଗୋଟିଏ ହିଁ ଜିନିଷ ୟୁଜ୍ ହୁଏ, ସେଇଟା ହେଉଛି କିସମିସ୍, ବିନ୍ଦ ଭୋଗ ଯେଉଁ ଚାଉଳ ସେଇଟା ଆମେ ୟୁଜ୍ କରୁଛୁ। ତ ଗୋଟିଏ ଛୋଟ ଗିନାରେ ଗୋଟେ ଗିନା ଚାଉଳ ନିଆହେଇଥିଲା, ତାକୁ ମୁଁ ଏବେ କ୍ଷୀର ଯେମିତି ଫୁଟିଲା ପକେଇ ଦେଉଛି, ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ, ମାନେ ଯେଉଁ ଚାଉଳଟା ପୁରା ଫିଟିବାର ଅଛି ଏଇ କ୍ଷୀରରେ ହିଁ ଫୁଟି ଫୁଟିକିରି। ଜଗନ୍ନାଥଙ୍କର କ୍ଷୀରିରେ ଟିକେ ଲୁଣ ପଡ଼େ, ତ ମୁଁ ଦେଖ ଏଥିରେ ଛୋଟ ଚାମଚରେ ଲୁଣ ଗୋଟେ ଚାମଚ ଦେଇଦେଉଛି ଏଥିରେ। ହଁ, ତାକୁ ଆଗରୁ ଦେବେ, ଲାଷ୍ଟକୁ ଦେବେନି, ଲାଷ୍ଟକୁ ଦେଲେ ସେ କଟିଯିବ, ମୂଳରୁ ଦେଇକିରି ହିଁ ତାକୁ ଗୋଳେଇ ଦେବେ। ଏଥିରେ ଜମା ପାଣି ଦେବେନି, ଆଉ କିସମିସ୍ ବି ଯେଉଁଟା ଆମର ଘିଅ ତ ୟୁଜ୍ ହେବନି ଆଉ କିସମିସ୍ ତ ସେଥିପାଇଁ ଭଜା ବି ହେବନି। ତ ଏଇସବୁ ଛୋଟ ଛୋଟ ଜିନିଷ ଯେଉଁଟା ତାଙ୍କର ମାନେ ଖାଲି ସେ ପତ୍ରଟା ମିସିଂ ରହିଗଲା, ନହେଲେ ଆଉ ବାକି ସବୁ ଜିନିଷ ଆମେ ଠିକ୍ ଅଛି, ଆମ ପାଖରେ ଯାହା ଅଛି ଆମେ ଗୋଳି ପାଇଁ ବୋଉ ଯାହା ଯାହା କହିଛନ୍ତି ମୁଁ ସେସବୁ ପ୍ରିପେୟାର କରିଛି। ଦେଖନ୍ତୁ ମେଥି ଶାଗ ନିଆ ହେଇଛି, ଦୁଇ ମୁଠା ପାଖାପାଖି ମେଥି ଶାଗ, କଦଳୀ ଗୋଟେ କଟା ହେଇଛି, କଖାରୁ ଛୋଟ ଖଣ୍ଡେ କଟା ହେଇଛି, କନ୍ଦମୂଳ ଛୋଟ ଛୋଟ ଖଣ୍ଡ କରିକି ଗୋଟିଏ ପିସ୍ କଟା ହେଇଛି, ସାରୁ ଦୁଇ ତିନିଟା ତାକୁ ବି ଛୋଟ ଛୋଟ ପିସ୍ କରି କଟା ହେଇଛି, ବାଇଗଣ ଗୋଟେ, ତ ଏତିକି ନିଆ ହେଇଛି ଆମର ପରିବା। ତା ସହିତ ଏଠି ଯେଉଁ ମସଲା ବୋଉ କହିଛନ୍ତି ସେଇ ହିସାବରେ ମୁଁ ମସଲା ନେଉଛି, ଛୋଟ ଖଣ୍ଡେ ଅଦା, ଦୁଇ ଚାମଚ ଆମେ ନେବା ଧନିଆ, ଆଉ ସେଥିରେ ପଡ଼ିବ ଡାଲଚିନି ଆମର ଖଣ୍ଡେ, ଏଗୁଡ଼ା ସବୁ ବଟା ହେବ, ଆଉ ସେଥିରେ ଆମେ ଗୋଲମରିଚ ଦେବା ଗୋଟେ ଚାମଚ, ଏଥିରେ ହେଙ୍ଗୁର ୟୁଜ୍ ହେବ ଯେଉଁଟା ଆମେ ପଛରେ ଛୁଙ୍କ ଦେଲା ବେଳକୁ ୟୁଜ୍ କରିବା। ତ ଏତିକି ମସଲାକୁ ଆମେ ଭଲସେ ବାଟିଦେବା, ଆଉ ବାକି ରହିଲା ପରିବା, ତାପରେ ଭିଜା ମୁଗ ଯାଇ ଯେଉଁଟା ଆମେ ନେଇଛେ ସେଇଟା ଦେଖନ୍ତୁ ଅଲରେଡ଼ି ରାତିରୁ ଭିଜା ହେଇଥିଲା, ତ ଏଇ ମୁଗ ଯାଇଟା ଧୁଆଧୁଇ ହେଇକି ଭିଜା ହେଇକି ରହିଥିଲା, ସେଇଟା ଚୋପା ଲଗା ମୁଗ ସେଇଟା ୟୁଜ୍ ହେବ। ଲୁଣ ପକେଇ ଦଉଛି ପରିବାକୁ ଚାହିଁକି, ଲୁଣ ପକେଇ ଦଉଛି ଏକାଥରେ, ହାଣ୍ଡି ରଖିଦିଅନ୍ତି ସେଥିପାଇଁ ଘୋଡ଼ାନ୍ତି, କିନ୍ତୁ ଆମର ନ ଘୋଡ଼େଇଲେ ପରିବା କିଛି ସିଝିବନି, ଯାହା ହେଲେ ଘର ନା ଆପଣ ଘୋଡ଼େଇ ଦେଲି କରି ଆକୁ ଭଲସେ ଘୋରିକିରି ବାଟିଦେବା। ହେଇଗଲା, ମସଲା କେତେ ସୁନ୍ଦର କିରି ଘୋରି ହେଇଗଲା ଆମର। ଏଇଟା ସବୁବେଳେ ଯଦି ଗ୍ରାଇଣ୍ଡର୍ରେ ବି ଆପଣ କରୁଛନ୍ତି ନା ତାକୁ ପୁରା ପ୍ଲେନ୍ କରିବେନି, ପୁରା ପ୍ଲେନ୍ କଲେ ସେଇ ଦରଦରା ଯେଉଁ ଫିଲିଙ୍ଗସ୍ଟା ଠାକୁରଙ୍କର ସେଇଟା ସେଇଟା ରହିବନି ଯଦି ଆପଣ ପୁରା ପ୍ଲେନ୍ କରିଦେଉଛନ୍ତି ସବୁ ଜିନିଷକୁ। ସିଝିଗଲା, ଏବେ ମୁଁ ପରିବା ସବୁ ଦେଉଛି, ଯାହା ଯାହା ପରିବା କଟା ହେଇଥିଲା ସବୁ ମସଲାଟା ମସଲାଟା ପକେଇ ଦେଉଛି।
ପରିବା ସୁପଡ଼ି ହେଲା। ବାଇଗଣ ଟା କଣ ପକେଇ ଲେଣି ବୋ? ଏବେ ନୁହେଁ, ପଛରେ ପକେଇ। ଅଧା ସିଝିଲେ ପରିବା ମସଲାଟା ପକେଇ ଦେବି। ଆଉ ଟିକେ ପାଣି ଦେଇକି ପକେଇ ଦେବି କି? ଟିକେ ପାଣି ଦେଇଦେବୁ ସେଥିରେ ଧୋଇକିରି। ଏବେ ଆମେ ପରିବା ସିଝି ତିନି ଭାଗ ସିଝିଗଲାଣି, ଆମେ ବାଇଗଣ ପକେଇଦେବା। ଠାକୁରଙ୍କର ତ ସବୁ ଜିନିଷ ମିଠା, ଏତିକି ଆଉ ଇ ଜିନିଷଟା ତ ଟିକେ କଡ଼ବା ଜିନିଷଟା। କ'ଣ ପାଇଁ କ'ଣ ପାଇଁ ମୁଁ କହୁଛି, ରହ ପକେଇ ଦିଆକୁ। ତା ପାଇଁ ବି ଗୋଟେ କିଛି ଅଛି ଅଛି, ତାଙ୍କର ସବୁ ଜିନିଷରେ କିଛି ନା କିଛି ଗୋଟେ ମାନେ ମହାତ୍ମ୍ୟ ଅଛି ତାଙ୍କର। ଏବେ ଆମେ କାନିକା ବସେଇଦେବା, ତା ପାଇଁ ଦେଖନ୍ତୁ ଗୁଡ଼ ଏଠି ମୁଁ ରଖିଛି। ଯେତିକି ଚାଉଳ ନେବେ ତା'ର ଅଧା ପରିମାଣ ଆମକୁ ଗୁଡ଼ ଲାଗିବ, ତ ମୁଁ ସେଇଭଳିଆ ଗିନାରେ ମାପିକି ହିଁ ରଖିଦେଇଛି ଆକୁ। ଆଉ ଏବେ ଚାଉଳଟା ମୁଁ ଧୋଇ ସାରିଛି, ତାକୁ କିନ୍ତୁ ଆମେ ଟିକେ ଏମିତି ଶୁଖେଇଦେବା ଯେମିତିକି କାନିକାଟା ଭଲ ହେବ। ଆମ ମସଲା ଗୁଣ୍ଡ ରେଡ଼ି କରୁ କରୁ ସେ ହେଇଯିବ। ଏବେ ଆମେ କାନିକା ପାଇଁ ମସଲା ବାହାର କରିଦେବା। ଦେଖନ୍ତୁ ବଡ଼ ଅଳେଇଚ ଗୋଟେ ନେଇଛି, ଜାଇଫଳ ଆମେ ନେଇଛେ, ଦେଖନ୍ତୁ ଏଡ଼େ ବଡ଼ ବଡ଼ ବିଲକୁଲ ବି ୟୁଜ୍ କରିଦେବେନି, ବହୁତ ଛୋଟ ଖଣ୍ଡେ ଆମେ ଜାଇଫଳ ନେବା। ଗୋଲମରିଚ ଗୋଟେ ଚାମଚ ବରାବର ନେବା ସେଥିରେ, ଆଉ ଡାଲଚିନି ବଡ଼ ଖଣ୍ଡେ ନେବା, କାରଣ ସେଥିରେ ମେନ୍ କଥା ହେଉଛି ଡାଲଚିନି, ଡାଲଚିନି ନଦେଲେ ଜମା ବି ଭଲ ଲାଗିବନି। ତ ଏତିକି ହେଉଛି ତା'ର ମସଲା, ଆଉ କିଛି ଏବେ ଦେବା ଦରକାର ନାହିଁ, ବଡ଼ ଅଳେଇଚରେ ହିଁ ବାସ୍ନା ଆସିବ, ଆଉ ଠାକୁରଙ୍କର ଗୁଜୁରାତି ୟୁଜ୍ ହୁଏନି। ତାପରେ ଗୁଡ଼ ତ ଆମର ରେଡ଼ି ହେଇଛି, ଚାଉଳ ଏତିକି ଜିନିଷ ହିଁ ଆମକୁ ଦରକାର କାନିକା ବନେଇବା ପାଇଁ। ଇଏ କ'ଣ କାନିକା ପାଇଁ? ମା ତ ପକ୍କା ଘରଣୀ ହେଇଗଲାଣି, ସୁନାଟା ପକ୍କା ଘରଣୀ ହେଇଗଲାଣି, ଆଉ ଚିନ୍ତା ବୋଉ କ'ଣ ଗୋଟେ କହୁଥିଲ ପା? ହଁ ମାନେ ଏଇ ଯୋଉ ମୁଗ ମୁଗ ଗୁଡ଼ି କଥା, ଜଗନ୍ନାଥ ମନ୍ଦିର ପାଖରେ ପାଖରେ କହିଲେ ଟିକେ ଦୂରରେ ଜଣେ ବୁଢ଼ୀ ମାଉସୀ ରହୁଥିଲେ। ସେ ବୁଢ଼ୀ ମା ଦିନେ ମନେ ମନେ ଭାବିଲେ, ଜଗା ଛପନ ଭୋଗ ଖାଉଛି ସବୁ ଗୁଡ଼ାକ ମିଠା, ପେଟ ଖରାପ ହେବନି, ତେଣୁକରି ସେ କ'ଣ କଲେ ଏସବୁ ମୁଗ ଆଉ ଯେଉଁ କଦଳୀ ବାଇଗଣ ଆଉ କଖାରୁ ତାପରେ ବାଇଗଣ ମେଥି ଶାଗ ମାନେ ତାଙ୍କ ମୁଣ୍ଡକୁ ଆସିଲେ ମେଥି ଶାଗ ଦେ ମେଥି ଶାଗଟା ପିତା ନା ସେକୁ ମାନେ ମେଥିଟା ଗୋଟେ ଔଷଧୀୟ ଜିନିଷ ନା ମେଥିଟା ଗୋଟେ ଔଷଧୀୟ ଜିନିଷ ହଁ ସେଥିପାଇଁ ଏହାକୁ ଦେଲେ ଜଗା ପେଟ ଖରାପ ହେବ ନେଇକିରି ଗଲେ କେତେ ମାନେ ସ୍ନେହ ସେଥିରେ ଭରି ରହିଛି। ସେମାନେ କହନ୍ତି ଜଗାଙ୍କୁ କିଏ ସଖା ଭାବେ କିଏ ପୁଅ ଭାବେ, ନେଇକିରି ଯାଇକିରି ଗଲା ବେଳକୁ ଛାଡ଼ିଲେନି ମାନେ ଯେଉଁ ସେବାକର ସେବାୟତ ସେବାୟତ ମାନେ ସେମାନେ ଛାଡ଼ିଲେନି, ଗୋଟେ ମନ ଖରାପ କରିକି ପଳେଇ ଆସିଲେ। ତାହେଲେ ପଳେଇ ଆସିଲେ ସେତେବେଳେ ଜଗା କ'ଣ କଲେ ରାତିରେ ସ୍ୱପ୍ନ କରିଲେ ରାଜାଙ୍କୁ, ଯେ ମୋ ମା ନେଇକି ଆସିଥିଲା ଖୁସିରେ ଖୁସିରେ ମୁଁ ଖାଇଥାନ୍ତି, ମା ହାତର ଜିନିଷ କେତେ ସ୍ୱାଦ, ଆଉ ତୁମେ କାହିଁ ଛାଡ଼ିଲନି? ପୁଣି ରାଜା କହିଲେ, ପୁଣି ସେ କରିକିରି ନେଇକିରି ତାକୁ ଦେଲେ, ଆଉ ସେଇ ଜିନିଷଟି ନିଶ୍ଚୟ ପୂଜା ହେବ। ପୂଜା ହେଉଛି ମାନେ ତାଙ୍କ ପେଟ ଖରାପ ହେବନି ବୋଲି ଏ ଜିନିଷଟି ପୂଜା ହୁଏ। ଜଗନ୍ନାଥ ହେଉଛନ୍ତି ମାନେ ସାରା ବିଶ୍ୱରେ ମାନେ ସବୁ ଜାଗାରେ ତ ମାନେ ହଁ ପରମବ୍ରହ୍ମ ସବୁ ଜାଗାରେ ସବୁ ଠାକୁର ଅଛନ୍ତି ବୋଉ, କିନ୍ତୁ ଜଗନ୍ନାଥ ହିଁ ଠାକୁର ଯାହାଙ୍କର ସମ୍ପୂର୍ଣ୍ଣ ରୀତିନୀତି ଗୋଟେ ମଣିଷ ଭଳିଆ ହୁଏ, ଜନ୍ମ ମୃତ୍ୟୁ ସକାଳୁ ହେଲା ଗାଧେଇଲେ ଖାଇଲେ ଶୋଇଲେ ପୁରା ମଣିଷଙ୍କର ଯାହା ଯାହା ହୁଏ ତାଙ୍କର ସେଇ ସବୁ
ଚାଲୁ ତମର ଏବେ ବସେଇ ଦିଅ। ସେଟା ବସିଗଲାଣି, ମୁଁ ଏବେ କାନିକାଟା ବସେଇ ଦିଏ। ଏବେ ଆମେ କାନିକା ବସେଇବା। ତା ପାଇଁ ମୁଁ ଦିକିନା ନେଇଥିଲି ଚାଉଳ, ତ ମତେ ଚାରିକିନା ସେଥିରେ ପାଣି ଦେବାର ଅଛି। ଯେହେତୁ ଆମେ ପିତ୍ତଳ ବାସନ କରୁଛେ, ତ ଆମେ ଚାରିକିନାରୁ ସାଢେ ଚାରିକିନା ପର୍ଯ୍ୟନ୍ତ ବି ପାଣି ନେଇପାରିବା, ସେ ମରିଯିବ ପାଣି ପୁରା। ଆଉ ମାଟି ବାସନ କରୁଥିଲେ ଆପଣ ପାଞ୍ଚ କିନା ପର୍ଯ୍ୟନ୍ତ ବି ପାଣି ନେବାକୁ ପଡ଼ିବ, ନହେଲେ ସେ ଜମା ହେବନି, ପାଣି ପିଇଯିବ ମାଟି ବାସନ। ମସଲାଟା ଆମେ କରିକି ରଖିଥିଲେ, ସେ ମସଲାଟାକୁ ପକେଇଦେବା ଫାଷ୍ଟ। ଫୁଟିଗଲା, ଏବେ ଆମେ ଏଥିରେ କ'ଣ କହିବା ନା ଚାଉଳଟାକୁ ପକେଇଦେବା। ନହେଲେ ପାଣି ତ ଆମର ବଢ଼ିଆ ସେ ଫୁଟି ସାରିଥିଲା। ମୁଁ ଏଥିରେ କ'ଣ କରୁଛି ନା ଦୁଇ ଚାମଚ, ଗୋଟେ ଚାମଚ ପାଖାପାଖି ଏବେ ଘିଅ ଦେବା, ପଛରେ ଆମେ ବାକି ଦେବା। ଆଉ ଆକୁ ଯେମିତି ଭାବରେ ଆମେ ଗୋଳଉଥିଲେ ନା, ଯେମିତି ହଲେଇ ହଲେଇକିରି ଠିକ୍ ସେଇଭଳିଆ ଗୋଳେଇ ଦେବା ସବୁ ଗୁଡ଼ାକ, କାହିଁକିନା ଏବେ ଆମେ ଏଥିରେ ଆଉ କିଛି ପକେଇବାର ନାହିଁ, ପରେ ଯାହା ପକେଇବା। ଆଉ ପାଣିଟାକୁ ଘୋଡ଼େଇକିରି ଆମେ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲା, ଏଇ ଟାଇମ୍ରେ ଆମେ କ'ଣ କରିବା ନା ଉପରେ ଦେଇଦେବା କିସମିସ୍, ଆଉ ତା ସହିତ ଡାଲଚିନି ବଡ଼ ଖଣ୍ଡେ, ଲବଙ୍ଗ ପାଞ୍ଚ ଛଅଟା, ଏତିକି କେବଳ। ସେ ତା ସହିତ ଫୁଟିବ କମ୍ପ୍ଲିଟଲି, ଆମେ ଘୋଡ଼େଇକିରି ତାକୁ ପୁରା ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାପରେ ଗୁଡ଼ଟା ଆପଣଙ୍କର 80% ହେଇଗଲା ପରେ ହିଁ ଦେବେ, ନହେଲେ ଚାଉଳ ବିଲକୁଲ ବି ଫିଟିବନି ଆଉ ଭଲ ବି ଲାଗିବନି। ପୁରା ପୁରି କ୍ରିମି ହେଇଗଲା ଏବେ, ଆଉ ବହଳିଆ କରିବା ପାଣି ବିଲକୁଲ ଦିଆ ହେଇନଥିଲା। ଏଥିରେ ଗୋଟେ ବଡ଼ ଇଲାଇଚି ଦେଖନ୍ତୁ ଗୁଣ୍ଡ କରିଦିଆ ହେଇଛି, ସେଟା ପକେଇ ଦେଉଛି ମୁଁ। ଆଉ ଏଥିରେ ଆମେ ଗୁଡ଼ ଦେଇଦେବା, ଗୁଡ଼ ଆପଣଙ୍କର ମିଠା ହିସାବରେ ଦେବେ। ଗୋଟେ ମୁଠା ଗୁଡ଼ ମୁଁ ଦେଉଛି, ଗୋଟେ ମୁଠା ଟିକେ। ଆଉ ସେଥିରେ କିସମିସ୍ ଟିକେ ଦେଉଛି, କିସମିସ୍ ବି ଭାଜିବେନି, ସେମିତି ପକେଇବେ। ଆଉ ତାକୁ ଭଲ କରି ଗୋଡ଼େଇ ଦେବେ, ଖାଲି ଗୁଡ଼ଟା ମେଲ୍ଟ ହେଇଗଲେ ସରିଲା। ପୁରାପୁରି ପ୍ରିପାରେସନ ହେଇଗଲା, ଗୁଡ଼ ମେଲ୍ଟ ହେଲା ମାନେ ମାନେ କ୍ଷୀରି ରେଡ଼ି। ମୁଁ ଆକୁ ଏବେ ବନ୍ଦ କରିଦେଉଛି। ହଁ, ବିଲକୁଲ ବି ପାଣି ଦେବେନି, ଆମେ ଟିକେ ବି ପାଣି ଦେଇନୁ, ଯେତିକି ମାନେ କ୍ଷୀରର କ୍ୱାଣ୍ଟିଟି ଅଧିକା ନେଇଯିବେ ଦରକାର ପଡ଼ିଲେ, ଯଦି ଆପଣଙ୍କର ଗୋଳେଇବାରେ ବେଶୀ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ବିଲକୁଲ ବି ପାଣି ଦେବେନି। ଏବେ ହେଇଗଲା, ମୁଁ ଆକୁ ଓହ୍ଲେଇ ଦେଉଛି। ହେଇଗଲା ଏବେ, ହଁ ହେଙ୍ଗୁ ଟିକେ ପକେଇଦେବା। ଆଉ ମୁଁ ଜିରା ସୋରିଷ ଏଇଠିକି ରଖୁଛି, ସେ ତ ଫୁଟା ଯିବନି ଠାକୁରଙ୍କର, ଏଇଠୁ ଆଣିକିରି ମାନେ ଗରମ ଗରମ ଘିଅ ଖାଲି ତାପରେ ଢାଳି ଦିଆଯିବ ବୁଲେଇକିରି। ହଁ, ଏବେ ଟିକେ ଖାଲି ଏମିତି ହଲେଇକିରି ତାକୁ ଗୋଳେଇଦେବା। ଏବେ ଆମେ ହେଇଗଲାଣି ମାନେ 80% କ'ଣ ପ୍ରାୟତଃ କୁକ୍ ହେଇସାରିବଣି, ଅଲମୋଷ୍ଟ 20-25 ମିନିଟ୍ସ ହେଇଗଲାଣି। ଆମେ ଏବେ ଗୁଡ଼ ଦେଇଦେବା ସେଥିରେ, ଆଉ ଟିକେ ଟିକେ ପାଣି ଥିବ ଆପଣ ଗୁଡ଼ ଦେବେ, ନହେଲେ ପୁରା ଯଦି ପାଣି ଶୁଖିଗଲା ପରେ ଗୁଡ଼ ଦେବେ ଗୁଡ଼ଟା ମିଶିବନି ଆଉ ଭଲ ହେବନି ବି ସେ। ତ ମୁଁ ଏ ଗୁଡ଼ଟା ଦେଇସାରିଲା ପରେ ସେଥିରେ ଘିଅ ଦେଇଦେଉଛି ଏକା ସାଙ୍ଗରେ। ମୋର ତ କାନିକା ମିଠା ଆପଣ ଯେତିକି ଦେବାକୁ ଚାହୁଁଛନ୍ତି ସେ ହିସାବରେ ଦେଖିକି ମିଠା ଦେବେ। ଘିଅ ଆମେ 2-3 ଚାମଚ ପାଖାପାଖି, ପୁରା ଘିଅରେ ଆକ୍ଚୁଆଲି ଏଇଟା ବନେ, କିନ୍ତୁ ଆମେମାନେ ତ ଏତେ ଘିଅ ୟୁଜ୍ କରିପାରିବାନି, ତ ସେଇ ହିସାବରେ ଦେଖିକିରି ଯେତିକି ଦେବା କଥା ଆମେ ଦେବା। ଏବେ ଆକୁ ଗୋଳେଇ ଗାଳେଇ ଦେଇକିରି ଉପର ତଳ କରିକି ତାପରେ ଆମେ ଛାଡ଼ିଦେବା। ଆକୁ ଦେଖନ୍ତୁ ଖୋଲା କରିକି ତ ଯେଉଁ କାନିକାକୁ ଗୋଳେଇ ପାରିବିନି, କାଳେ ବାମ୍ଫ ପଡ଼ିଯିବ, ତ ମୁଁ ଏମିତି ଟାଇପ୍ରେ କରିକି ଉପର ତଳ କରିଦେଉଛି। ଆମେ ଏଠି ବରା ରସା ପାଇଁ ବାହାର କରିନେବା ମସଲା ପାଇଁ, ତ ମୁଁ ଏଠି 2 ଚାମଚ ନେଉଛି ପାନ ମଧୁରୀ, 2 ଚାମଚ ଆମର ଯିବ ଧନିଆ, 2 ଚାମଚ ଗୋଟା ଜିରା, ଆଉ ସେଥିରେ ଗୋଲମରିଚ ଯିବ 1 ଚାମଚ, ବଡ଼ ଅଳେଇଚ 1, ଏଟ ଖଣ୍ଡେ, ଆଉ ସେଥିରେ ଆମେ ଡାଲଚିନି 2 ଖଣ୍ଡ ଦେଇକିରି ଏ ମସଲାଟାକୁ ବାଟିଦେବା। ପୁରା ଚିକ୍କଣ କରି ବାଟି ସାରିଲା ପରେ ବାକି ଆମର ଦେଖେଇବା କେମିତି କ'ଣ ହେଉଛି ସବୁ। ଲାଗି ଅଧା କପ୍ ବିରି ବଟା ହେଇଛି, ଫେଣା ବି ହେଇଛି, ଆଉ ଅଦା ପକେଇଛି, ଟିକେ ହେଙ୍ଗୁ ପକଉଛି। ହେଙ୍ଗୁ ଏଇଥିରେ ଏକାଥରେ ଦିଆ ହେବ, ହଁ, ତାପରେ ଲୁଣ ଟିକେ ପକଉଛି, ମାନେ କେବଳ ବରାକୁ ଲକ୍ଷ୍ୟ କରିକି ବରାକୁ ଲକ୍ଷ୍ୟ କରିକି
पानी हाफ देके मैं भी छान छानी के रे घी रे छानी बा हो पेटा सरी छ खाली गोला हा बजे पर हाई फ्लेम रे ना मीडियम फ्लेम रे छणा हा बेटा मीडियम रे हाई देले पड़ी जाबो ने गोल गोल एंती हबो हेटा ए वाला गोल गोल है छणा हा बजरा मते टिक्के पानी हाथ कर दे थी खसी बनी हातर बरा हां हातर आगी गई बाटी नि आसी हां आगे पानी दे माने रस्सा बा करबे को हां पानी दे आगे पानी देबे मसाला दे हां हां मसाला तासे तो फुटिबो ओके ओके हां मसालाटा बे एंती पके दिबे हाँ, पानी दे देली मसाला को ये होयनी कसा भेनी सेंते पड़िबो आ लोना ने पानी के चाहिए पके सलाम दे के अल्प टिके जीव गुड़ा गुड़ा फुटा हाँ ना फुटा हाँ नड़िया कोरा पकईद टिके फुटी जाऊ बरा पक बरा गुड़ा सब रेडी बरा तो सब पानी पी जाओ पर खीरा टिके दिया जी बोले बोले हम खीरा दे दबा तबरे घोड़ी दबा खीरा दे दबा खीरा दे केरी संगे संगे उले दबा ओटा फुट्टा खीरा टा दिया हां फुट्टा खीरा टा दिया छे हमरा दरकार नहीं आ पर रखिया गोड़े देखी आम रखी दे कि गोड़े दबा पानी नमो भगवते वासुदेवाय नाथ बलभद्रोदाय ओम प्राणी स्वाहांसमृत कुहते वे के अपराधे मोते कल दंड अधिकारी जय जगन्नाथ ठाठिए पोटे भोगरु तुम काढ़ी तने हरी कहते वे के अपराधे मते कल दंड रविकारी दंड रविकारी साठी पोटी भोगर तुम काढ़ी तने हरी कहते वे के अपराधे मते कल दंड रविकारी बढ़ा बढ़ी हो गला सब बसिक खाई बसिले सब मिसेगी सांगे बस खिया गोटे जगार बापा गुडलो भाई बहुत भल ना
अंचु भल लगुच जय जगन्नाथ कहीदेल आम समस्ते खूब खुशी मनरे प्रसाद पाइलु मन आत्मा सतरे शांति होगला आपण मानक भी वीडियो देखि निश्चय भल लगी समस्त सहित बहुत मात्रा रे शेयर करूँ बहुत सारा भल पाइबा दिंतु आ रथ जात्रा रो पुणी थरे अनेक अनेक शुभेच्छा अनेक अनेक शुभकामना आज पई रहुछु नमस्कार जय जगन्नाथ।